ନଗର ପରିକ୍ରମାରେ ବାହାରିଛନ୍ତି ମା, ରଥରେ ଦେବାଦେବୀ ହୋଇ ବସିଲେ ଛୋଟ ପିଲା, ମାଙ୍କୁ ଦେଖିବାକୁ ନାହିଁ ନଥିବା ଭିଡ଼। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା, ଯାତ୍ରାରେ ବିଛଣା ରଥ ପରମ୍ପରା ରହିଛି ସ୍ୱତନ୍ତ୍ରତା। ଭିନ୍ନ ଏ ରଥ, ଭିନ୍ନ ଏ ପରମ୍ପରା। ରଥ ଭିତରେ ସ୍ୱୟଂ କୃଷ୍ଣ ବସିଛନ୍ତି, କୃଷ୍ଣଙ୍କ ଚାରିପାର୍ଶ୍ୱରେ ରହିଛନ୍ତି ରାଧା ଏବଂ ଗୋପୀମାନେ। ରଥ ବୁଲୁଛି, ବିଛଣା ମଧ୍ୟ ବିଛା ଯାଉଛି। ମା ବୁଢ଼ୀ ସାଆନ୍ତାଣୀ ରଥ ଚାରିପଟେ ଭ୍ରମଣ କରିବା ବେଳେ ଏମିତି କିଛି ପରମ୍ପରା ସାମ୍ନାକୁ ଆସିଛି, ଯେଉଁ ପରମ୍ପରାକୁ ହଜାର ହଜାର ଶ୍ରଦ୍ଧାଳୁ ଦେଖିବାକୁ ଭିଡ଼ ଲଗାଇଛନ୍ତି। ଏହି ରଥକୁ ନେଇ ପ୍ରତିଦିନ ସହର ଉତ୍ସବ ମୁଖର ହୋଇଉଠିଛି। ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଇତିହାସ କୁହେ, ମାଙ୍କ ଆଗମନ ସମୟରେ ସମଗ୍ର ଅଞ୍ଚଳକୁ ଶୀତଳ ରଖିବା ଲାଗି ବିଛଣା ରଥରେ ବିଭିନ୍ନ ଦେବାଦେବୀ ବେଶରେ ଛୋଟ ପିଲାମାନେ ବସି ବିଛଣା ବ୍ୟବହାର କରୁଥିବା ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମା ଯେତେବେଳେ ତାଙ୍କର ବାପ ଘରକୁ ଆସନ୍ତି, ସମସ୍ତଙ୍କୁ ଗୋଟେ ଖୁସି ଲାଗେ ଯେମିତି ଝିଅ ତାର ମା ଘରକୁ ଆସିଛି ବୋଲି, ତେଣୁ ତାକୁ ଦର୍ଶନ କରିବା ପାଇଁ ଆମେ ଆସୁ ଏବଂ ବହୁତ ଖୁସି ଲାଗେ ଏଇ ଜିନିଷ ବସିଲେ। ବ୍ରହ୍ମପୁର ଏଇଟା ଗୋଟେ ପୁରାତନ ଜିନିଷ, ଏହା କେବେ ଆହୁରି ଆଗକୁ ବହୁତ ବହୁତ ବଢ଼ିବ ଆସ୍ତେ ଆସ୍ତେ ଯାତ୍ରା। ଆଜି ପୁଅକୁ ତ ବଳରାମ ବେଶ ପକା ହେଇଛି, ଆଉ ଝିଅର ମାନସିକ ଥିଲା ରାଧା ବେଶ ପକା ହେଇଛି। ବହୁତ ଖୁସି ଅଛୁ, ମାଆଙ୍କ ଆଶୀର୍ବାଦ ଭିକ୍ଷା ପ୍ରାପ୍ତି କରିବୁ। ମାନେ ମନସ୍କାମନାଟା ସତରେ ନିଶ୍ଚୟ ପୂର୍ଣ୍ଣ ହେଉଛି, ଆଶା କରୁଛୁ ଭବିଷ୍ୟତରେ ହେବ ମଧ୍ୟ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ସହରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ସମୟରେ ପ୍ରଚଣ୍ଡ ରୌଦ୍ରତାପରୁ ଭକ୍ତଙ୍କୁ ମୁକ୍ତ କରିବା ତଥା ସହରରେ ଶୀତଳ ବଜାୟ ରଖିବା ଲାଗି ମାଙ୍କ ଯାତ୍ରା ସମୟରେ ପ୍ରଥମେ ବିଛଣା ରଥ ସୂଚନା ହୋଇଥାଏ। ମା ବିଛଣା ରଥ ଉନ୍ମୋଚନ କରିବା ପରେ ହିଁ ବିଭିନ୍ନ ସାଇରେ ରଥ କଳାକୁଞ୍ଜ ବାହାରିବାରେ ପରମ୍ପରା ରହିଥିବା କହିଛନ୍ତି ଗବେଷକ। ଆଜି ନଣନ୍ଦ ମାନସିକ କରିଥିଲେ ପୁଅକୁ ବାବାଜୀ ବେଶ କରିବା ପାଇଁ, ଆଉ କାଲି ବିଞ୍ଚଣା ରଥରେ ଯେଉଁ ଆମର ପୁଅ ବେଶ ପଡ଼ିଥିଲା କୃଷ୍ଣ, ସେ ମୋ ଶାଶୁଙ୍କର ମାନସିକ ଥିଲା। ତ ଆମେ ମାଆଙ୍କ ବେଢ଼ାରେ ଆସିକି ସେ ପୂଜା ଅର୍ଚ୍ଚନାକୁ ପୂରଣ କଲୁ। ଶାଶୁଙ୍କର ଯେଉଁ ମାନେ ଆଶୀର୍ବାଦ ଥିଲା ମୋ ପୁଅ ପ୍ରତି, ଆଉ ମୋ ପୁଅ ବି ତାହା ମାନେ ପୁରା ସନ୍ତୁଷ୍ଟ ଭାବେ ଆମେ ପୂଜାକୁ ମାନେ। ଦିନ ବଢ଼ିବା ସାଙ୍ଗକୁ ସହରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ଦର୍ଶନ କରିବା ଲାଗି ଭକ୍ତଙ୍କ ସୁଅ ଛୁଟିବା ଦେଖିବାକୁ ମିଳିଛି। ସେପଟେ ଏକ ମାସ ଧରି ଚାଲିବାକୁ ଥିବା ମାଙ୍କ ଯାତ୍ରା ଆଉ କିଛି ଦିନ ବାକି ଥିବା ବେଳେ ବିଭିନ୍ନ ସାଇରେ ଭଳିକି ଭଳି କଳାକୁଞ୍ଜ ଓ ରଥ ଦେଖିବାକୁ ମିଳିବ।